ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା, ଏ ଯେଉଁ ଡବଲ୍ କଟୋରୀ ବ୍ଲାଉଜ୍, ତା'ର ଫ୍ରଣ୍ଟ ପାର୍ଟକୁ କେମିତି ଆମେ ଇନଭିଜିବୁଲ୍ ଷ୍ଟିଚିଂ କରିବା ଆଉ ବା ଗୁମ୍ ସିଲେଇ କରିବା, ତାହା ଆଜିର ଭିଡ଼ିଓରେ ଆମେ ଜାଣିବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଡବଲ୍ କଟୋରୀ ବ୍ଲାଉଜ୍କୁ କଟିଂ କରି ନେଇଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କପଡ଼ାରୁ କେତେ ସୂତା ବାହାରୁଛି। ତ ଫ୍ରେଣ୍ଡସ୍, ଏମିତି ବେଳେବେଳେ ଆସେ ନା, ଏମିତି ଗୋଟେ ଗୋଟେ କପଡ଼ା ଥାଏ, ବହୁତ ତା'ର ସୂତା ବାହାରେ। ତ ସେମିତି ବ୍ଲାଉଜ୍କୁ ଆମେ କେମିତି ସିଲେଇ କରିବା ଦ୍ୱାରା ପୁରା ଫିନିସିଂରେ ସିଲେଇ ମଧ୍ୟ ହେବ ଆଉ ତା'ର ସୂତା ବି ବାହାରିବନି କପଡ଼ାର, ତ ତାହା ଆଜି ଜାଣିବା ଆମେ କେମିତି ତାକୁ ଗୁମ୍ ସିଲେଇ କରିବା ଫ୍ରଣ୍ଟ ପାର୍ଟକୁ ବା ଇନଭିଜିବୁଲ୍ ଷ୍ଟିଚିଂ କରିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପ୍ରଥମେ ଆମେ କଟୋରୀ ପାର୍ଟ ୱାନ୍କୁ ଏଇଠି ସିଲେଇ କରି ନେଇଯିବା। ମେନ୍ କପଡ଼ା ସହିତ ଆଟାଚ୍ କରି ନେଇଯିବା ସିଲେଇ କରିକି। ଦେଖନ୍ତୁ, ତାକୁ ଏମିତି ଆମ୍ନା ସାମ୍ନା କରିକି ରଖିବା, ତାପରେ ତାକୁ ଏଇଠି ସିଲେଇ କରି ନେଇଯିବା। ତା'ର ଚାରି ସାଇଡ଼୍ର କପଡ଼ାକୁ ଏମିତି ସିଲେଇ କରି ନେଇଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ମାନେ ଇଣ୍ଟରଲକ୍ ମେସିନ୍ ନାହିଁ ଆଉ ଏମିତି କପଡ଼ା ସବୁ ଆସୁଛି ସିଲେଇ କରିବା ପାଇଁ, ତାହେଲେ ଆପଣ ଏମିତି ସିଲେଇ କରିପାରିବେ ଆଉ ଅଧିକ ଚାର୍ଜ ମଧ୍ୟ କରିପାରିବେ ବ୍ଲାଉଜ୍କୁ। ଦେଖନ୍ତୁ, ୟାର ଏକ୍ସଟ୍ରା କପଡ଼ା ସବୁ କଟିଂ କରି ନେଇଯିବା। ଦେଖନ୍ତୁ, ଏଇଟା ଆମର ପାର୍ଟ ୱାନ୍ଟା କଟିଂ ହେଇଗଲା। ଏବେ ଆମେ ପାର୍ଟ ଟୁକୁ କେମିତି ସିଲେଇ କରିବା ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ପିନ୍ ଲଗାଇ ନେଲା ପରେ ପୁରା ଅସ୍ତ୍ର ସହିତ ସମାନ କରିକି ଏଇ କପଡ଼ାକୁ କଟିଂ କରି ନେଇଯାଉଛି ଆଉ ଏଇଠି ମଝିରେ ଗୋଟେ କଟ୍ ଲଗାଇଦେବା। ଏବେ ଦେଖନ୍ତୁ, ଆମର ମେନ୍ କପଡ଼ାକୁ ଏମିତି ପ୍ରଥମେ ଆମ୍ନା ସାମ୍ନା କରି ରଖିବା, ତାପରେ ଆମେ ପାର୍ଟ ୱାନ୍କୁ ରଖିବା। ଦେଖନ୍ତୁ, ମେନ୍ କପଡ଼ା କଟୋରୀର ଆମର ରାଇଟ୍ ପାର୍ଟ ଆଉ କଟୋରୀ ଟୁର ରାଇଟ୍ ପାର୍ଟ ଆମ୍ନା ସାମ୍ନା ହେଇକି ରହିବ। ତା ଉପରେ ପୁଣି ଅସ୍ତ୍ର କପଡ଼ାକୁ ରଖିବା। ଦେଖନ୍ତୁ, ତଳ ସାଇଡ଼୍ରେ ରହିଲା ଆମର ମେନ୍ କପଡ଼ା, ମଝିରେ ରହିଲା ଆମର ପାର୍ଟ ୱାନ୍ ଆଉ ତା ଉପରେ ପାର୍ଟ ଟୁର ଅସ୍ତ୍ର କପଡ଼ା। ଏମିତି ଆମେ ତିନୋଟି ଯାକ କପଡ଼ାକୁ ଏକା ସାଥିରେ ଧରିବା ଆଉ ଏଇଠି ସିଲେଇ କରି ନେଇଯିବା। ଦେଖନ୍ତୁ, ଏଇଟା ଆମର ପୁରା ଫିନିସିଂରେ ସିଲେଇ ହେଇଗଲା। ଦେଖନ୍ତୁ, ଏଇଠି ଭିତର ସାଇଡ଼୍ର ସିଲେଇ ସବୁ ହାଇଡ଼୍ ହେଇଗଲା। ଏବେ ଆମେ ୟାକୁ ଚାରି ସାଇଡ଼୍ ସିଲେଇ କରିକି ଏଇଠି ପ୍ୟାକ୍ କରି ନେଇଯିବା। ଦେଖନ୍ତୁ, ଯେଉଁ ସିଲେଇ କଲା ପରେ ଏଇଠି ଟକ୍ସ ମଧ୍ୟ ଲଗାଇ ନେଇଯିବା। ଦେଖନ୍ତୁ, ଏଇଟା ଆମର ପାର୍ଟ କଟୋରୀ ଆମର ରେଡ଼ି ହେଇଗଲା ପୁରା ଫିନିସିଂରେ। ଏବେ ଆମେ ଆଉ ଗୋଟେ କଟୋରୀକୁ ମଧ୍ୟ ରେଡ଼ି କରିବା। ଦେଖନ୍ତୁ ଫ୍ରେଣ୍ଡ, ୟାକୁ ମଧ୍ୟ ଏମିତି କରିକି ସିଲେଇ କରି ନେଇଯିବା। ପୁରା ତିନିଟା ଯାକ କପଡ଼ା ଏକା ସାଥିରେ ଧରିକି ତାକୁ ସିଲେଇ କରିଦେବା। ଆଉ ସାଇଡ଼୍ରେ ଯଦି କପଡ଼ା ଏମିତି ଆଗ ପଛ ଟିକିଏ ହୋଇଯାଉଛି, ତାହେଲେ ତାକୁ କଟିଂ କରିକି ସେପ୍ ଦେଇନେବେ। ଦେଖନ୍ତୁ, ଏବେ ୟାକୁ ପୁଣି ଖୋଲା ଅଛି କପଡ଼ା, ତଳ ସାଇଡ଼୍ର କପଡ଼ା, ତାକୁ ସିଲେଇ କରିକି ପ୍ୟାକ୍ କରିଦେବା। ଦେଖନ୍ତୁ, ଏଇଟା ମଧ୍ୟ ଆମର ରେଡ଼ି ହେଇଗଲା। ଏଇଠି ମଧ୍ୟ ଆମେ ଟକ୍ସକୁ ଲଗାଇ ନେଇଯିବା। ଦେଖନ୍ତୁ, ଏଇଠି ଆମର ଦୁଇଟା ଯାକ ପାର୍ଟ ଆଉ ରେଡ଼ି ହେଇଯାଇଛି ପୁରା ଫିନିସିଂରେ ଆଉ ଏଇଠି ଗୁମ୍ ସିଲେଇ ପଡ଼ିଯାଇଛି କଟୋରୀରେ। ଏବେ ଆମେ ଏ କଟୋରୀରେ ଏସ୍ ପଟି ଲଗାଇବା ଆଉ ଏସ୍ ପଟିକୁ ମଧ୍ୟ ପୁରା ଇନଭିଜିବୁଲ୍ ଷ୍ଟିଚିଂ କରିବା। ଦେଖନ୍ତୁ, ଏଇଠି ତା ପାଇଁ ମୁଁ ଆମର ମେନ୍ କପଡ଼ାକୁ ପୁରା ଏଇଠି ଅସ୍ତ୍ର ସହିତ ସମାନ କରିକି ଏଇଠି କଟିଂ କରିନେଉଛି। ଆଉ କେଉଁ ସାଇଡ଼୍କୁ କଟିଂ କରୁଛି ଦେଖନ୍ତୁ। ଏତିକି ଏତିକି କପଡ଼ା ଆମେ ସମାନ କରିକି କଟିଂ କରିବା ଆଉ ଆର୍ମ ହୋଲ୍ର ସାଇଡ଼୍ କପଡ଼ାକୁ ଆମେ ସିଲେଇ ପରେ ତାକୁ ସେପ୍ ଦେବା। ଦେଖନ୍ତୁ, ଏବେ ଆମେ କଟୋରୀକୁ ନେଇ ଆସିବା। ଯେଉଁ ପଟ ସାଇଡ଼୍, ଯେଉଁ କଟୋରୀଟା ଲାଗିବ, ଏଇଠି ଆମେ ଆଗ ରଖିଦେବା ସାଇଜ୍ କରିକି, ତାପରେ ଏଇଠି ଲଗାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମେନ୍ କପଡ଼ା ଆମର ତଳ ସାଇଡ଼୍ରେ ରହିଲା, ତାପରେ କଟୋରୀ, ତାପରେ ପୁଣି ଏସ୍ ପଟିର ଅସ୍ତ୍ର କପଡ଼ା। ଏମିତି କରିକି ରଖିବା ତାକୁ। ଦେଖନ୍ତୁ, ଏଇଠି ତାକୁ ସାଇଜ୍ କରିକି ରଖିଲା ପରେ ସିଲେଇ କରିବା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ତାକୁ ଧୀରେ ଧୀରେ କରିକି ସାଇଜ୍ କରିକି ଧରିବା ଆଉ ସିଲେଇ କରି ନେଇଯିବା। ତ ଆମର ଏସ୍ ପଟି ମଧ୍ୟ ଗୁମ୍ ସିଲେଇ ପଡ଼ିଯିବ। ଏଇଠି ଦେଖନ୍ତୁ, ଡବଲ୍ ଷ୍ଟିଚ୍ ପକାଇ ନେଇଯିବା ଏଇଠି। ଆଉ ଏଇଠି ରାଉଣ୍ଡ ଅଛି ଆମର, ତ ତାକୁ ହାଲକା ହାଲକା ଟିକେ କଟ୍ ଲଗାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପୁରା ଆମର ସିଲେଇ ପଡ଼ିଯାଇଛି। ଏବେ ଆମେ ଏଇଠି ଗୋଟେ ଗୋଟେ ପିନ୍ ଲଗାଇ ଦେଇକି ଆଉ ଏବେ ଆମେ ୟାକୁ ସିଲେଇ କରିକି ପ୍ୟାକ୍ କରି ନେଇଯିବା। ଦେଖିପାରୁଛନ୍ତି, ଆମର ଏସ୍ ପଟି ମଧ୍ୟ କେତେ ଫିନିସିଂରେ ପୁରା ସିଲେଇ ହେଇଯାଇଛି, ଇନଭିଜିବୁଲ୍ ଷ୍ଟିଚିଂ। ଦେଖନ୍ତୁ, ଏମିତି ହିଁ ଭି ପଟିକୁ ମଧ୍ୟ ଆମେ ଗୁମ୍ ସିଲେଇ କରି ନେଇଯିବା। ଦେଖନ୍ତୁ, ଏବେ ଆମେ ଆର୍ମ ହୋଲ୍ ସାଇଡ଼୍ର କପଡ଼ାକୁ ସେପ୍ ଦେବା। ଆଗରୁ କପଡ଼ା କଟିଂ କରିବାନି, ନହେଲେ ସିଲେଇ ବେଳେ ପ୍ରୋବ୍ଲେମ୍ ଆସିପାରେ, କପଡ଼ା ଛୋଟ ବଡ଼ ହେଇଯିବ। ଦେଖନ୍ତୁ, ଏଇଠି ଆମର ଗୋଟେ ପାର୍ଟ ରେଡ଼ି ହେଇଗଲା। ଏମିତି ଏବେ ଆମେ ଆଉ ଗୋଟେ ପାର୍ଟକୁ ତିଆରି କରିବା। ତଳ ସାଇଡ଼୍ରେ ରହିଲା ମେନ୍ କପଡ଼ା, ଆଉ ମଝିରେ ରହିଲା ଆମର କଟରୀ, ଆଉ ଉପରେ ଅଛି ଅସ୍ତ୍ର କପଡ଼ା ଏସ୍ ପଟିର। ଏମିତି ହାଲକା ହାତରେ ଧରିକି ତାକୁ ଧୀରେ ଧୀରେ ସିଲେଇ ନେଇ ଆସିବା। ଆମର ଏସ୍ ପଟି ଯେମିତି ରାଉଣ୍ଡରେ କଟିଂ ହେଇଛି, ସେମିତି ହିଁ ତାକୁ ବସେଇ ନେଇ ଆସିବା। ତାପରେ ଏଇଠି ଡବଲ୍ ଷ୍ଟିଚ୍ ପକାଇ ନେଇଯିବା। ରାଉଣ୍ଡ ଜାଗାରେ ହାଲକା ହାଲକା ଟିକେ କଟ୍ ଦେଇଦେବା। ଦେଖନ୍ତୁ, କେତେ ଫିନିସିଂରେ ଆମର ସିଲେଇ ହେଉଛି। ଏଇଠି ଗୋଟେ ପିନ୍ ଲଗାଇଦେବା। ଏଇଠି ଚାହିଁଲେ ଆପଣ ଗୋଟେ ରଫ୍ ଷ୍ଟିଚ୍ ମଧ୍ୟ ଦେଇପାରିବେ, ପରେ ତାକୁ ଖୋଲି ଦେଇପାରିବେ। ଏବେ ଏହାର ଚାରି ସାଇଡ଼୍ର କପଡ଼ାକୁ ଆମେ ସିଲେଇ କରିକି ତାକୁ ଫିନିସିଂ ଦେବା କଟିଂ କରିକି। ତ ଫ୍ରେଣ୍ଡସ୍, ଏମିତି ହିଁ ଆପଣମାନେ ମଧ୍ୟ କରିବେ ଇନଭିଜିବୁଲ୍ ଷ୍ଟିଚିଂ। ତ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଆଉ ଗୋଟେ ହାଇପ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ରେଡ଼ି ହେଇଯାଇଛି। ଏବେ ଆମେ ଲଗାଇବା ଭି ପଟିକୁ। ଦେଖନ୍ତୁ, କେତେ ଫିନିସିଂରେ କଟରୀ, ଏସ୍ ପଟି ସବୁ ସିଲେଇ ପଡ଼ିଲା। ଏବେ ଆମେ ଭି ପଟିକୁ ଦେଖନ୍ତୁ, ଏଇ ଉପର ସାଇଡ଼କୁ ଆମେ କଟିଂ କରିକି ସମାନ ଅସ୍ତ୍ର ସହିତ କଟିଂ କରିକି ରଖିବା। ଏବେ କପଡ଼ା ଆଗ ପଛ ଥିଲେ ପ୍ରଥମେ ସାଇଜ୍ କରି ନେଇଯିବା। ତାପରେ ତଳ ସାଇଡ଼୍ ରହିଲା ଆମର ମେନ୍ କପଡ଼ା, ମଝିରେ ରହିଲା ଆମର ପାଟ, ତା ଉପରେ ଅସ୍ତ୍ର କପଡ଼ା ଏଇଠି ରଖିକି ଆଉ ଆମର କଟରୀର ଯେଉଁ ଲାଗିଥିଲା ଟକ୍ସ, ତାକୁ ପୁରା ମୋଡ଼ିଦେବା। ମୂଳରୁ ତାକୁ ମୋଡ଼ି ଦେଇକି ଆଉ ଏଇଠି ସିଲେଇ କରି ନେଇଯିବା। ଆଉ ଏଇଠି ମଧ୍ୟ ଡବଲ୍ ଷ୍ଟିଚ୍ ପକାଇ ନେଇଯିବା। ଦେଖନ୍ତୁ, ଏଇଠି ବି ହାଲକା କଟ୍ ଲଗାଇ ଦେଇକି ଆମେ ୟାକୁ ଫିନିସିଂ ଦେବା। ଦେଖନ୍ତୁ, ଏଇଠି ଏବେ ମୁଁ ଏଇ ଭି ପଟି ଉପରେ ଗୋଟେ ଷ୍ଟିଚ୍ ପକାଇ ନେଉଛି। ଏଇଟା ଷ୍ଟିଚ୍ ନ ପକାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଆମର ପୁରା ମାନେ ଭି ପଟି ମଧ୍ୟ ଲାଗିଯାଇଛି। ଏବେ ଦେଖନ୍ତୁ, ଆପଣଙ୍କୁ ଯଦି ତିନିଟା ଯାକ କପଡ଼ାକୁ ସମ୍ଭାଳିବା ମୁସ୍କିଲ ହେଉଛି, ତାହେଲେ ଏମିତି ଗୋଟେ ଗୋଟେ କପଡ଼ାକୁ ମଧ୍ୟ ସିଲେଇ କରିପାରିବେ। ଦେଖନ୍ତୁ, ତଳ ସାଇଡ଼୍ରେ ଅଛି ଆମର ମେନ୍ କପଡ଼ା, ତା ଉପରେ ବ୍ଲାଉଜକୁ ରଖିକି ପ୍ରଥମେ ସିଲେଇ କରି ନେଇଯିବେ। ତାପରେ ଅସ୍ତ୍ରକୁ ଅସ୍ତ୍ର ସାଇଡ଼୍ରେ ରଖିକି ଏପଟେ ଆମର ସିଲେଇ ଦେଖାଯାଉଛି ମେନ୍ କପଡ଼ା ଉପରେ, ତା ଉପରେ ହିଁ ସିଲେଇ ପକାଇ ନେଇଯିବେ। ଆଉ ଗୋଟେ ଗୋଟେ କଟ୍ ଦେଲା ପରେ ଏଇଠି ତାକୁ ଆଉ ଥରେ ଭି ପଟି ଉପରେ ଆଉ ଗୋଟେ ଏଇଠି ସିଲେଇ ପକାଇ ନେଇଯିବେ। ଦେଖନ୍ତୁ, ଏମିତି ହିଁ ଏଇଟା ମଧ୍ୟ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ତାର ଚାରି ସାଇଡ଼୍ର କପଡ଼ାକୁ ଏମିତି ବେସାଇଜ୍ ଥିଲେ ତାକୁ କଟିଂ କରିକି ପ୍ରଥମେ ଏଇଠି ସାଇଜ୍ କରି ନେଇଯିବା। ତାପରେ ଏଇଠି ଦେଖନ୍ତୁ ଆଗ ଲଗାଇବା ଆମେ ହୁକ୍ ପଟି। ଦେଖନ୍ତୁ ଏଇଠି ପ୍ରଥମେ କପଡ଼ାକୁ ସିଲେଇ ନେଲା ପରେ କପଡ଼ା ଉପରେ ଆଉ ଗୋଟେ ସିଲେଇ ପକାଇଦେବା। ତାପରେ ୟାକୁ ଫୋଲ୍ଡ କରିକି ପୁଣି ଏଇଠି ସିଲେଇ କରି ନେଇଯିବା। ଏଇଟା ହେଇଗଲା ଆମର ହୁକ୍ ପଟି। ଦେଖନ୍ତୁ ଏମିତି କରିକି ତାକୁ ସିଲେଇ ନେଇଯିବା। ଦେଖନ୍ତୁ ଏଇଠି ଆମର ହୁକ୍ ପଟି ମଧ୍ୟ ରେଡ଼ି ହେଲା। ଏବେ ଲଗାଇବା ଆମେ I ପଟିକୁ। ଏଇଠି ଗଳା ସାଇଡ଼୍ର କପଡ଼ା ଦେଖନ୍ତୁ ଏଇଟା, ଏଇଠି ମୁଁ 2ଟା କଟ୍ ପିସ୍ ଅସ୍ତ୍ରର ନେଇଯାଇଛି ତଳ ସାଇଡ଼୍ରେ। ତାପରେ ଏଇଠି ଲଗାଇ ନେବା ଆମେ I ପଟିକୁ। ଏବେ ୟାକୁ ଦେଖନ୍ତୁ ସାଇଜ୍ କରିଦେଇକି ୟାକୁ ଫୋଲ୍ଡ କରିକି ପୁଣି ଏଇଠି ସିଲେଇ କରିଦେବା। ଏଇ ପଟିଟା ଆମର ବାହାର ସାଇଡ଼୍କୁ ରହିବ, ହୁକ୍ ପଟି ସବୁବେଳେ ଭିତର ସାଇଡ଼୍କୁ ଯିବ। ଦେଖନ୍ତୁ ଏବେ 2 ସୁତ ଛାଡ଼ିକି ପୁଣି ଆଉ ଗୋଟେ ସିଲେଇ ପକାଇ ନେବା। ଦେଖନ୍ତୁ ଉପର ଏକ୍ସଟ୍ରା କପଡ଼ାକୁ କଟିଂ କରିଦେବା। ଏବେ ଦେଖନ୍ତୁ ସିଲେଇ ଆମର ପୁରା ସମାନ ଆସୁଛି। ତାକୁ ଚେକ୍ କରିନେଲା ପରେ ଆମେ ଲଗାଇବା ତଳ ସାଇଡ଼୍ରେ ପଟି। ତା ପୂର୍ବରୁ ଆମେ ବ୍ୟାକ୍ ସାଇଡ଼୍କୁ ନେଇ ଆସିବା। ତାପରେ ଏଇଠି ମାପି ନେବା ଆମର କେତେ ରହୁଛି ଫିଟିଂ ଲାଇନ୍। ସେଇଠି ଥିଲା 8.5 ଇଞ୍ଚ, ଏଇଠି ମଧ୍ୟ 8.5 ଇଞ୍ଚରେ ମାର୍କ କରିକି ଗୋଟେ ସିଧା ଲାଇନ୍ ଟାଣିଦେବା। ତାପରେ ଏଇଠି ଲଗାଇ ନେବା ଆମେ ପଟି। ଏଇଠି 2 ଇଞ୍ଚ ଚଉଡ଼ାର ପଟି କଟିଂ କରି ନେଇଯିବେ। ତାପରେ ୟାକୁ ସାଇଜ୍ କରିଦେଲା ପରେ ଏଇଠି ଲଗାଇ ନେଇଯିବା ଆମେ ପଟିକୁ। ଦେଖନ୍ତୁ ଏମିତି ଗୋଟେ ସିଧା ସିଲେଇ ପକାଇଦେବା। ଆଉ ଏପଟ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା କରିକି ଛାଡ଼ିଥିବା କପଡ଼ା, ଦେଖନ୍ତୁ ତା ଉପରେ ଗୋଟେ ସିଲେଇ ପକାଇ ନେଲା ପରେ ଏଇ ଏକ୍ସଟ୍ରା କପଡ଼ା ଯେଉଁ ଛାଡ଼ିଥିଲେ ତାକୁ ମୋଡ଼ି ଦେଇକି ଭିତର ସାଇଡ଼୍କୁ ଆଉ ଏଇଠି ସିଲେଇ କରିଦେବା। ଦେଖନ୍ତୁ ଆମର ଏଇଠି ପଟି ମଧ୍ୟ ଲାଗିଗଲା। ଏମିତି ଆମେ ଆର ସାଇଡ଼୍ରେ ମଧ୍ୟ ଲଗାଇ ନେବା ପଟିକୁ। ତା ପୂର୍ବରୁ ଏଇଠି ମାପି ନେବା। ଏପଟେ ଥିଲା 8.5 ଇଞ୍ଚର ସିଧା ଲାଇନ୍ଟେ ଟାଣି ଦେଇକି ଏଇଠି କପଡ଼ାକୁ କଟିଂ କରିକି ସମାନ କରିଦେଲା ପରେ ଏଇଠି ଆମେ ପଟିକୁ ଲଗାଇ ନେଇଯିବା। ତ ଫ୍ରେଣ୍ଡସ୍ ଏଇଠି ରେଡ଼ି ହେଇଯାଇଛି ଆମର ପୁରା ଇନଭିଜିବୁଲ୍ ଷ୍ଟିଚିଂ ଡବଲ୍ କଟୋରୀ ବ୍ଲାଉଜ୍ର ପୁରା ଫିନିସିଂର ସହିତ ଏଇଠି ସିଲେଇ ହେଇଛି। ତ ଆପଣମାନେ ମଧ୍ୟ ଏମିତି ସିଲେଇ କରିବେ। ଏମିତି କପଡ଼ା ଯଦି କପଡ଼ାରୁ ବହୁତ ସୂତା ବାହାରୁଥିବ ତାହେଲେ ଏମିତି ଆପଣମାନେ ମଧ୍ୟ କରିବେ ସିଲେଇ। ତ ଫ୍ରେଣ୍ଡସ୍ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍ ଏଇଟା କମ୍ପ୍ଲିଟ୍ ବ୍ଲାଉଜ୍ର ଫାଇନାଲ୍ ଲୁକ୍। ଆଉ ଏହାର ହାତ ଡିଜାଇନ୍, ବ୍ୟାକ୍ ଡିଜାଇନ୍ ସବୁ ଚ୍ୟାନେଲରେ ଅପଲୋଡ଼ ଅଛି। ଆପଣ ମୋ ଚ୍ୟାନେଲକୁ ଚେକ୍ କରିକି ଭିଡ଼ିଓ ସବୁ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ତାର ତିଆରି ହେଇଛି ବ୍ଲାଉଜ୍। Thanks for watching.